ଖରା ବର୍ଷା ଯାଇ ଶୀତ ଆସିଗଲା, ତଥାପି ଦୂର ହେଲାନି ଜଳ କଷ୍ଟ। ପାଣି ପାଇଁ ଡହଳ ବିକଳ ବଲାଙ୍ଗୀର ଜିଲ୍ଲା ଆମ୍ବଝରଣା ଗାଁ। ଏଠି ପାଣି ଟାଙ୍କି ଅଛି, ହେଲେ ଆସୁଛି ଗୋଳିଆ ପାଣି। ନଳକୂପ ବି ଅଛି, କିନ୍ତୁ ବାହାରୁଛି ଦୂଷିତ ପାଣି, ଫଳରେ ଗରାରେ ଗାମୁଛା ଘୋଡ଼େଇ ପାଣି ଛାଣି ନେଉଛନ୍ତି ଗ୍ରାମବାସୀ। ଆଉ ବେଳେବେଳେ ନଳକୂପରୁ ପାଣି ବାହାରେ ନା, ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼େ। ସୋଲାର ସପ୍ଲାଏ ପାଣି ଅପରିଷ୍କାର ବାହାରୁଥିବା ବେଳେ ଠିକାଦାର ନିମ୍ନମାନର କାମ ଓ କମ୍ ଗଭୀରତାରେ ବୋରିଂ କରୁଥିବାରୁ ପାଣି ବାହାରୁନି, ଫଳରେ ଝରଣା ପାଣି ପିଉଥିବା କହିଛନ୍ତି ଗ୍ରାମବାସୀ। ନେଇ ଯାଏସୁଁ ଝନି ପାଲିର ସେ ଗୌଚର ପଡ଼ାକି, ଆର ଆନ୍ସୁଁ ଝରନ୍ ନୁ ଆନ୍ସୁଁ, ଆର ଖାଉଛୁଁ ପୁଛୁଁ, ଆର ଗୁଟେ ନ କଲ୍ ଅଛି ଖୁରିକିନା ମାସୁଁ, ଆରୁ କେନ୍ ଛିଡ଼ା ପଡ଼ା ମଇଲା ହେଲା ଛୁଆମାନଙ୍କଟା କାଁସୁଁ, ଆର ପାଣି ନେଇନ ଆମର ଗାଁତି। 22 ବରଷ ହେଲାନ ମୁଇଁ ଯେଦିନ ଆଇଲିନ ସେଦିନ ପାନ୍ କାଁର ବହୁତ ଅସୁବିଧା ହଉଛେ, ନଲକୁଆଁ ଗୁଟେ ନ ଅଛେ, ଝରନ୍କେ ଯାଉଛନ୍ ପାନ୍ ମାନେ ଆନି ଆମର ଗାଁର ମୁନୁଷ ପିଲାମାନେ, ମେହାଜି ଟୁର ମାନେ ତ ଯାଇ ନାଇ ପାରୁ, ହେତ୍କି ଧୂର ହାତୀ ଏରିଆ ଜଙ୍ଗଲ ଅଛେ, ଡରିକରି ଯିଏ ଯେନ୍ତା ଯାଇକରି ମୁନୁଷ ପିଲାମାନେ ଆନୁଛନ୍, ହେଲେ ନଲକୁଆଁର ପାନ୍ ଖାଉଛୁଁ। ପାଣି ପାଇଁ ଅନେକ ଥର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ ଆଜି ଯାଏ ସୁଫଳ ମିଳିନାହିଁ। ଆଗକୁ 3 ମାସ ପରେ ଖରାର ପ୍ରକୋପ ବଢ଼ିବା ସହ ପାଣି ସମସ୍ୟା ବି ବଢ଼ିବ, ଏଭଳି ପରିସ୍ଥିତିରେ ନୂତନ ନଳକୂପ ବସାଇବା ସହ ସପ୍ଲାଏ ପାଣିର ସମସ୍ୟା ସମାଧାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପିଇବାର ପାନ୍ର ଟିକେ ବି ପାନ୍ ନେଇନ, ଭଲ ପାନ୍ ବାହାରେନି, ଯେନ୍ ପାନ୍ ଗୁଟେ ଥାନେ ଅଛେ, ନଳକୂଆଁ ଗୁଟେ ନ ଅଛେ, ଆରୁ ପିଇବାର ଲାଗି ଆମେ ଅଲଗା ଗାଁ ପାନ୍ ନେଇ ଯାଏସୁଁ, ଏ ଗାଁରେ ପାନ୍ ନି ବାହାରେ, ବହୁତ ଗୁଲଗୁଲା ହଉଛୁଁ, ଗୁଟେ ଗାଁକେ ପାନ୍ ନେଇଗଲେ ଯେ ପିଇବାରକେ ପଡ଼୍ସି। ଆମ୍ବଝରଣା ଗ୍ରାମବାସୀଙ୍କ ପାଣି ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷର ଅଭିଯୋଗ ପରେ ବି ସେବା ସମାଧାନ ହୋଇନି, ଶୀତ ପରେ ପୁଣି ଖରା ଆସିବ, ଜଳ କଷ୍ଟ କଥା ଭାବି ଚିନ୍ତାରେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧାଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।